ଆପଣମାନଙ୍କୁ ନମସ୍କାର। ଏଇ ଯେଉଁ ଫସଲ ଆପଣ ଦେଖୁଛନ୍ତି, ଇଏ ପୁରାପୁରି ପ୍ରାକୃତିକ ଉପାୟରେ କରାଯାଇଛି। ଦେଖନ୍ତୁ, ଏ ବାଇଗଣ ଫସଲ, ଆ ଦେହରେ ସହ ଫସଲ ହିସାବରେ ଗେଣ୍ଡୁ, ଝୁଡ଼ଙ୍ଗ, ତା ମଝିରେ ହରଡ଼, ଏସବୁ ନିଆହେଇଛି। ଆପଣ ଦେଖନ୍ତୁ କେମିତି ଗ୍ରୋଥ୍ ହେଇଛି, ଗଛ ଗୁଡ଼ିକ କେମିତି ବଢ଼ିଛି। ଏସବୁ ପ୍ରାକୃତିକ ଉପାୟରେ କରାହେଇଛି, କୌଣସି କେମିକାଲ ଜିନିଷ ଦିଆଯାଇନି, ସବୁ ପ୍ରାକୃତିକ ଉପାୟରେ କରାହେଇଛି। ଦେଖନ୍ତୁ, ଝୁଡ଼ଙ୍ଗ ଗଛ ବଢ଼ିଗଲାଣି, କେଉଁଠି ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ଅଛି। ହରଡ଼ ଗଛ ବି ଟିକେ ପଛେଇ ଲାଗିଛି। ଦେଖନ୍ତୁ, ଏ ସହ ଫସଲ ହିସାବରେ ଯାହା ବି ସବୁ ନିଆହେଇଛି, ଇଏ ସବୁ ଆମେ ନ୍ୟାଚୁରାଲ୍ ଫାର୍ମିଂରେ ହିଁ କରିପାରିବା, କାହିଁକିନା ଇଏ ଗୋଟେ ଫସଲରୁ ଅନ୍ୟ ଫସଲକୁ ସାହାଯ୍ୟ କରିବେ। ଏଇଟା ନ୍ୟାଚୁରାଲ୍ ଫାର୍ମିଂରେ ହିଁ ଆମେ ଶିଖିପାରିବା କି କ'ଣ ପାଇଁ ସହ ଫସଲ କରାଯାଇପାରେ। ଦେଖନ୍ତୁ, ବାଇଗଣ ଗଛ କେମିତି ବହୁତ ବଢ଼ିଆ ଭାବରେ ବଢ଼ିଛି। ଦେଖନ୍ତୁ, ଝୁଡ଼ଙ୍ଗ ଗଛ କେମିତି ବଢ଼ୁଛି। କୌଣସି କେମିକାଲ ଦିଆଯାଇନି। ମୋର ଭିଡ଼ିଓ ବନେଇବାର କାରଣ ହେଉଛି ଆପଣମାନେ ଜାଣନ୍ତୁ କି ବିନା ସାର, କୀଟନାଶକ ଏସବୁ ଦ୍ୱାରା, ଅଧିକା ଖର୍ଚ୍ଚାନ୍ତ ଦ୍ୱାରା ଆମକୁ କେମିତି ଆମେ ଏଠୁ ଟିକେ ମୁକ୍ତି ପାଇବା, ଆମେ କେମିତି କମ୍ ଖର୍ଚ୍ଚରେ ଏସବୁ ଫସଲକୁ, ଯେକୌଣସି ଫସଲକୁ ବି କରିପାରିବା। ଦେଖନ୍ତୁ, ସବୁ ଯାକ ନ୍ୟାଚୁରାଲ୍ ଉପାୟରେ ହେଇଛି। ବାଇଗଣ ଗଛ ମୁଁ ଲେଟ୍ରେ ଲଗେଇଲି, ଯେଉଁ କାରଣ ଘାସ ମୋତେ ବହୁତ ବାଛିବାକୁ ପଡ଼ୁଛି। ବର୍ଷା ଦ୍ୱାରା ପାଇଁ ବି ମୁଁ ଟିକେ କୋଡ଼ା ଖୁର୍ସା ବି କରିପାରିଲି ନାହିଁ ଭଲକି, କିନ୍ତୁ ତଥାପି ଦେଖନ୍ତୁ, ଇଏ ଦେଢ଼ ମାସ ଫସଲ ହେଇଗଲାଣି। ଦେଖନ୍ତୁ ଗଛ କେମିତି ଗ୍ରୋଥ୍ ହେଇଛି। ଏସବୁ ମୋର ପ୍ରାକୃତିକ ଫାର୍ମିଂ। ହରଡ଼ ଗଛ ମଝିରେ ମଝିରେ ଆପଣ ଦେଖନ୍ତୁ, ଏଠି ବଡ଼ ହେଇଗଲାଣି ହରଡ଼ ଗଛ। ସହ ଫସଲ ହିସାବରେ ନିଆହେଇଛି। ଆପଣଙ୍କୁ ମୁଁ ଧୀରେ ଧୀରେ ଗୋଟେ ମାସ ଗୋଟେ ମାସରେ ଗୋଟେ ଗୋଟେ ଭିଡ଼ିଓ ମୁଁ ପଠେଇବି, ଦେଖିବେ କେମିତି ଏସବୁ ହେଉଛି। ଆଉ ଉପରେ ବି ଡିସ୍କସନ୍ କଥାବାର୍ତ୍ତା ହେବା। ଯଦି ଆପଣମାନେ ଚାହିଁବେ, ମୁଁ ଆପଣଙ୍କୁ ମୋ ଫୋନ୍ ନମ୍ବର ଦେଇଦେବି, ନହେଲେ ମେସେଜ୍ ଆପଣ କରିବେ। ଏସବୁ ବିଷୟରେ ଆମେ କଥାବାର୍ତ୍ତା ହେବା। ଯଦି ଆପଣମାନଙ୍କ ଭିତରୁ କିଏ ଇଚ୍ଛୁକ ଥିବେ ନ୍ୟାଚୁରାଲ୍ ଫାର୍ମିଂ କରିବା ପାଇଁ, ତାହେଲେ ଆପଣମାନେ କରିପାରିବେ। ଏଥିରେ ଦେଖନ୍ତୁ ବହୁତ ଘାସ, ତାଠାରୁ ବି ବହୁତ ଘାସ, କିନ୍ତୁ ଗଛର ଗ୍ରୋଥ୍ ଭଲ ହେଇଛି। ସେ ବଦଳିଯିବ ତାକୁ, ଆର ଯାହା ବି ସବୁ ଦିଆଯାଉଛି ପ୍ରାକୃତିକ ଉପାୟରେ, ଯାହା ବି ଆମେ ଖତ ସାର ଦେଉଛନ୍ତି, ଔଷଧ ଦେଉଛନ୍ତି, ସେସବୁ ଆମେ ଦେଲା ପରେ ସବୁ ଚେଞ୍ଜ ହେଇଯିବ ଧୀରେ ଧୀରେ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବି ଦେଖେଇବି। ଏସବୁ ପୁରା ଲାଗିଛି, ଏବେ ପଛେଇକି ଲାଗିଛି। ଏଠି ବାଇଗଣ କିଛି ଥିଲା, କେମିକାଲ ସାର କୀଟନାଶକ ଦିଆ ଲାଗିଥିଲା, ତାକୁ ସବୁ ଉଠେଇ ଦିଆହେଇଛି। ଏସବୁ ଦେଖିବେ ଆଗକୁ ଆଗକୁ କେମିତି ଚେଞ୍ଜ ହେଉଛି। ଏସବୁ ନ୍ୟାଚୁରାଲି, କୌଣସି ବି ଖତ ସାର କୀଟନାଶକ ଦିଆଯାଏ ନାହିଁ। ଯାହା ସବୁ ଆମର ଗାଈର ଗୋବର ଗୋମୂତ୍ର ଦ୍ୱାରା ସମ୍ଭବ କରାହେଇପାରିଛି। ତା ଦ୍ୱାରା ଆମେ ସାର ବନେଇକି, ତା ଦ୍ୱାରା ଆମେ ଔଷଧ ବନେଇକି ଆମେ ଦେଉଛୁ, ଯେଉଁଟାକି ନ୍ୟାଚୁରାଲି ଜିନିଷ। ଆପଣମାନେ ଦେଖନ୍ତୁ ଏ ଗଛର ଗ୍ରୋଥ୍, ସବୁ ଗଛର ଗ୍ରୋଥ୍ ସବୁ ଧୀରେ ଧୀରେ ସେ ଠିକ୍ ହେଇଯିବ। ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ସେ ତା'ର ଦେଖାଶୁଣା କଲେ ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଆପଣମାନେ ୟାକୁ କଲେ ଆପଣଙ୍କର ଖର୍ଚ୍ଚ ବହୁତ କମିବ। ମାନେ ସେଇ ବାଇଗଣ ବି ପାଇବେ ଆଉ ଆପଣଙ୍କ ରୋଗ ବି ବେଶୀ ଲାଗିବନି, ଆଉ ଆପଣଙ୍କ ଖର୍ଚ୍ଚ ପୁରା, ଯଦି ଗୋଟେ ଏକରରେ ଜଣେ 40-50 ହଜାର ଖର୍ଚ୍ଚ କରୁଥିବ, ତାହେଲେ ତା'ର 5-10 ହଜାରରେ ଏସବୁ ଜିନିଷ ହେଇଯିବ। ଆହୁରି ବି କମିଯିବ ଧୀରେ ଧୀରେ, ଗୋଟେ ବର୍ଷ ପରେ ଗୋଟେ ବର୍ଷ ଧୀରେ ଧୀରେ ସବୁ ଖର୍ଚ୍ଚ ବି କମିଯିବ। ହଉ, ସେମାନଙ୍କୁ ନମସ୍କାର, ରହିଲି। ଜୟ ଜଗନ୍ନାଥ।